ଟୋଟାଲି ମୋର ଜମାରୁ ଇଚ୍ଛା ନାହିଁ ମତେ ବାଧ୍ୟ କଲେ ଆଜ୍ଞା ମତେ ବାଧ୍ୟ କରାଯାଇଛି ବୋଲି କରିଛି ନାଇଁ ମତେ ଟୋଟାଲି ଇଚ୍ଛା ନାହିଁ ଆପଣ ଭିଡ଼ିଓରେ ଦେଖିଥିବେ ତାର ମୋର ଗୋଟେ ଅଫିସରେ କାମ କରିଥିଲୁ ଆଉ ସିଏ ମତେ ଆଗ ଆସି ପ୍ରପୋଜ ମାଇଲେ ଆଉ ଯେହେତୁ ମୋର ଝିଅ ଆଉ ମୋର ବି ଟିକେ ଇଚ୍ଛା ହେଲା ଆଉ ତାକୁ ମୁଁ କହିଥିଲି କି ନାଇଁ ଆମର ଛୋଟ ଜାତି ଆଉ ତମ ଘରେ ରାଜି ହେବିନି ସେ କହିଲା ଆଉ ନାଇଁ ରାଜି ହେବେ ମୁଁ ଆମ ଘରେ ରାଜି କରିବି ଆଜ୍ଞା ନା ତେଲଟା ଆକ୍ଚୁଆଲି କ'ଣ କହିଲ ତେଲ ଥିଲା ମତେ ବାଧ୍ୟ କରାଗଲା ତେଲ ମାରିବାକୁ ସିଏ ବି ଅଲଗା ତେଲ ଆଣି ନଥିଲେ ସେ ଯେ ଜସ୍ମିନ୍ ତେଲ ଥିଲା ମାର ଦମ ନିହାତି ସେଠୁ ବାଧ୍ୟ କଲେ ମୁଁ କ'ଣ କରିବି ମୁଁ ବି ଗୋଟେ ଝିଅ ନା ଆଜ୍ଞା ହଁ ନାଇଁ 6 ମାସର ଭିଡ଼ିଓ ସେଇଟା ହଁ 6 ମାସ ଭିଡ଼ିଓ ଏବେ ମାନେ ମଝିରେ ଗୋଟେ ଭିଡ଼ିଓ କରୁଥିଲି ସେଇଟା ଭାଇରାଲ ମଧ୍ୟ କରିବି ଆଉ ତ କରିବନି କ'ଣ କରିବି ମୋତେ ଯେଉଁ ଭିଡ଼ିଓ ପାଇଁ ଲୋକ ମୋତେ ସମ୍ମାନ ଦେଇଥିଲେ ଭିଡ଼ିଓ ଭଲ ପାଇ ଦେଉଥିଲେ କମେଣ୍ଟ ଆଜି ସେଇ ଲୋକମାନେ ମୋତେ ଛି ଇଚ୍ଛା ଖରାପ କମେଣ୍ଟ ଦେଉଛନ୍ତି ମୋ ଲାଇଫ୍ ସ୍ପଏଲ୍ ହେଇଗଲା ଆଜ୍ଞା ହଁ ଲାଇଫ୍ ମୋର ସ୍ପଏଲ୍ ହେଇଗଲା ମୋ କ୍ୟାରିୟର ପୁରା ଖତମ ହେଇଗଲା ଟୋଟାଲି ଆପଣ ତ ନିଜେ ଦେଖିଛି ସମସ୍ତେ ଆଜ୍ଞା ସମସ୍ତେ ଦେଖିତେ ନିହାତି ସାରା ଓଡ଼ିଶାବାସୀ ଦେଖି ସାରିଲେଣି ଭିଡ଼ିଓଟି କାହାର ଭୁଲ ମୋର ଭୁଲ ନା ତାର ଭୁଲ ମୋତେ ତ ବାଧ୍ୟ କରାଇଥିଲା ନା